आज्ञा डाक्टर बाबू नमस्कार। आज्ञा मौसा आज पुणी कौन है तुमर? अरे पुओ कौन मेडिसिन देलु जे खाली तो ग्यास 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 जाऊची खाली ग्यास जाऊची रे बापा। अच्छा मौसा कौन मेडिसिन भूल भाल खाईदेल ना कौन? नाई रे पुओ मेडिसिन ठीक ठाक खाई। आ काली सनातन घर भोजी थिला टिके मटन झोल होइथिला आ मन तो कौन हैला खाली झोल पी पकेइली ସେଇଥିପାଇଁ ନା କଣ ଗ୍ୟାସ ବନ୍ଦ ଝାଡ଼ା ତ ହଉନଥିଲା ସେଥିପାଇଁ ଆଇଥିଲି। ଆଉ ମେଡ଼ିସିନ ଖାଇଲାଠୁ କଣ ଖାଲି ଗ୍ୟାସ ଯାଉଛି ଆଉ କଣ କରିବି ରେ ପୁଅ। କି ମେଡ଼ିସିନ ଦେଲୁ ଯେ? ନାଇଁ ଭଲ ମେଡ଼ିସିନ ଦେଇଛୁ, ଭଲ ମେଡ଼ିସିନ ଦେଇଛୁ ଯେ ଆଉ ଭୋଜି ତ ଖାଇଛି ଆଉ। ହଉ ମଉସା ଯାହା ହେଲା ହେଲା, ଯାହା ତ କଲ ଭୋଜି ଖାଇଲ ଆଉ କ'ଣ କରିବା। ବୁଢ଼ା ହେଲଣି ଆଉ ପାଟିକୁ ଆଉ କ'ଣ ସମ୍ଭାଳି ହେବ। ହଉ ତମର ଟିକେ ଆକ୍ଚୁଆଲି ମଉସା ହଜମ ହଉନି, ଆଉ ଗୋଟେ ସିରପ ଲେଖି ଦେଉଛି ସେଟାକୁ ଖାଇବ ହେଲା। ଆଉ ସେ ମେଡ଼ିସିନଟା ସକାଳୁ ଗୋଟେ ଖାଲି ପେଟରେ ଖାଇବ। ଏ ସିରପଟା ନିଅ ଖାଅ ଯେ ତମର ଟିକେ ଡାଇଜେସନ୍ ହେବ। ଆଉ ଡାଇଜେସନ୍ ହେଲାଠୁ ଯାଇକି ତୁମର ଟିକେ ଝାଡ଼ା ଫାଡ଼ା ହେଲାଠୁ ଟିକେ ଭଲ ଲାଗିବ, ଗ୍ୟାସ୍ ବନ୍ଦ ହେବ ଆଉ ଆସିବାକୁ ପଡ଼ିବନି ମଉସା ହେଲା। ହଉ ଯାଅ ମଉସା ଭଲରେ ରହିକି ଟିକେ ଖିଆପିଆ କର ଆଉ ସୁସ୍ଥ ରୁହ ଆଉ ପାଣି ଟିକେ ଠିକ୍ ଠାକ୍ ପିଉଥିବ, ପାଣି ପିଇବ, ମଟନ ଝୋଳ ମଉସା ଆଉ ପିଇବନି ହେଲା। ହଉ ରେ ପୁଅ ହଉ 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 ଖାଇବିନି ଆଉ ମଟନ ଝୋଳରେ ପୁଅ। କ'ଣ କହିବି, ପାକିଲା ମୁଣ୍ଡକୁ ଟିକେ କୋଉଠି ସୁଆଦିଆ ଜିନିଷ ପାଇଲେ ପାଟି ତ ଖାଲି ଟକଳ ହେଉଛି ଆଉ। ହଉ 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 ରେ ପୁଅ ଆଉଛି।